କିଛି କଥା କିଛି କାହାଣୀ। ସେଦିନ ଭାଇ ଦେଖେଇ ଦେଇ କହିଲା, ନେ ଧୋର ତ ବସ୍ତାନି, ସେଇଟା ହେଉଛି ପ୍ରଥମ ଶ୍ରେଣୀ। ଯା ଶ୍ରେଣୀ ଭିତରରୁ ବସ୍ତାନି ରଖିଦେବୁ, ପ୍ରାର୍ଥନା ଘଣ୍ଟା ବାଜିଲେ ଆସିବୁ, ଏଇଠି ପ୍ରାର୍ଥନା ହେବ। ମୁଁ ବସ୍ତାରେ ଏଠି ଧରିଲି। ସିମେଣ୍ଟ ବସ୍ତାରେ ଦରଜି ପାଖରେ ସିଲେଇ ହୋଇଥିଲା ବ୍ୟାଗ୍ଟି। ତା ଭିତରେ ଥିଲା ଗୋଟେ ମାଟି ସିଲଟ, ଅଧା ଛିଣ୍ଡା ବର୍ଣ୍ଣବୋଧ ବହି ଖଣ୍ଡେ, ଆଉ 2-4 ଖଣ୍ଡ ଖଡ଼ି, ଷ୍ଟିଲ୍ ଥାଳିଆ ଗୋଟାଏ, ଆଉ ଗୋଟେ ଥିଲା କାଗଜ ପୁଡ଼ିଆ। ବସ୍ତାନି ରଖିଲା ବେଳୁ ଘଣ୍ଟା ବାଜି ଉଠିଲା। ଅନ୍ୟମାନଙ୍କ ଭଳି ମୁଁ ବି ଯାଇ ପ୍ରାର୍ଥନା ସଭାରେ ଛିଡ଼ା ହେଲି। ସମସ୍ତେ ଅର୍ଦ୍ଧବୃତ୍ତାକାରରେ ଛିଡ଼ା ହେଉଥିଲେ, ମୁଁ ବି ଯାଇ ଛିଡ଼ା ହେଲି। ସମସ୍ତଙ୍କ ପରି ମୁଁ ବି ପାଳି ଧରି ବୋଲିଲି, आहे ଦୟାମୟ ବିଶ୍ୱବିହାରୀ, ଘେନା ଦୟା ବହି ମୋର ଗୁହାରୀ। ପ୍ରାର୍ଥନା ସରିଲା। ଦେଖିଲେ ସମସ୍ତେ ତଳକୁ ଛୁଇଁ ନମସ୍କାର କରୁଛନ୍ତି। ମୁଁ ବି ନମସ୍କାର କଲି। ଦୂରରୁ ଦେଖିଲି ଜଣେ ସାର୍ ମୋତେ ଲକ୍ଷ୍ୟ କରୁଛନ୍ତି। ମୁଁ କିଛି ଭାବିବା ପୂର୍ବରୁ ସେ ଆସେ ମୋ ପାଖରେ। ଧବ ଫରଫର ଧୋତି ଆଉ ପଞ୍ଜାବୀ, ପୁରା ଗୋରା ଚେହେରା। ମୋତେ କହିଲେ, ହଇରେ ଆଉ ଥରେ ନମସ୍କାର କଲୁ। ମୁଁ ପୁଣି ତଳକୁ ନେଇ ନମସ୍କାର କଲି। ତୁ ତ ପାଦକୁ ଛୁଇଁ କ'ଣ ନମସ୍କାର ହେଉଛୁ? ମା ମାଟିକୁ ଛୁଇଁ ନମସ୍କାର କର। ମୋତେ କହିବାରୁ ମୁଁ ପୁଣି ମାଟିକୁ ଛୁଇଁ ନମସ୍କାର କଲି। ଆଉ କାନ ଧରିବାକୁ କହିଲେ। ମୁଁ ସେମିତି କାନ ଧରି ଛିଡ଼ା ହୋଇଥିଲି। କେହି ଜଣେ ଉପର ଶ୍ରେଣୀର ପିଲା ଆସି ପ୍ରାର୍ଥନା ସଭାରେ ପଛକୁ ହାତ କରି ଛିଡ଼ା ହେଲେ। ଯାହା ଜଣାପଡ଼ୁଥିଲା କ'ଣ ଗୋଟେ ସେ ଲୁଚେଇ ଧରିଥିଲା। ସେ କହିଲା, ଆଜିକାର ପାଳା ସଭାରେ କାହାର ଗୋଟେ ପେନ୍ ହଜିଛି। କେହି ଜଣେ ସଭା ଭିତରୁ ମୋର କହି ହାତ ଟେକିଲା। ତାକୁ ଡାକି ପଚରାଗଲା, କୋଉ ରଙ୍ଗର? ଆଉ କିଛି ପ୍ରଶ୍ନ ମୋର ସଠିକ୍ ମନେ ପଡ଼ୁନି। ସେ ତା ପେନ୍ ନେଇ ଚାଲିଗଲା। ମୁଁ ସେମିତି କାନ ଧରି ଛିଡ଼ା ହେଇଥିଲି। କିଛି ସମୟ ପରେ ଯିବାକୁ ଅନୁମତି ଦେଲେ। ପରେ ପରେ ଜାଣିଲି ସେ ଆମ ହେଡ଼୍ ସାର୍ ଶ୍ରୀଯୁକ୍ତ ନାଗେଶ୍ୱର ସାହୁ। ସେ ଟିକିଏ ଶିକ୍ଷା ଏବେ ଯାଏ ମୋ ଦୈନନ୍ଦିନ ଜୀବନ ଚର୍ଚ୍ଚାର ଅଂଶବିଶେଷ ପାଲଟିଗଲା। ମୁଁ ସିଧା ପ୍ରଥମ ଶ୍ରେଣୀ ଭିତରକୁ ଗଲି। ଦେଖିଲି ମୋ ବସ୍ତାନିକୁ କିଏ ଘୁଞ୍ଚେଇ ଦେଇଛି। ଯେଉଁ ଜାଗାରେ ଥିଲା ସେ ଜାଗାରେ ଆଉ ନାହିଁ। ମୁଁ ଚୁପଚାପ ଯାଇ ବସି ପଡ଼ିଲି। କେହି ଜଣେ ଆସି ମୋତେ କହିଲା, ତୋର ଏ ସେକ୍ସନ୍ ନାହିଁ। ହାତ ଦେଖାଇ କହିଲା, ଯା ସେଇ ମାଟି ଶ୍ରେଣୀରେ ବସିବୁ। ମୁଁ ବସ୍ତାନି ଧରି ମାଟି ଶ୍ରେଣୀ ଆଡ଼େ ଚାଲିଲି। ମାଟି ଶ୍ରେଣୀ, 2 ବଖରା ଖପର ଚାଉଣି ଘର, ମାଟି କାନ୍ଥକୁ ଗୋବର ଲିପା ଚଟାଣ, ଡେଇଁ ପାରି ହେଲା ଭଳି ଏରୁଣ୍ଡି ବନ୍ଧ ଉପରେ ଦରଆଉଜା କବାଟ। ମାଟି ଶ୍ରେଣୀକୁ ଲାଗି ଆର ଘରୁ ଧୂଆଁ ବାହାରୁଥାଏ। ସେଇଟା ରୋଷେଇ ଘର। ଭିତରେ ଜଣେ ଥିବାର ଜଣାପଡ଼ୁଥାଏ। ମୁଁ ଆଉ ସେପଟେ ଧ୍ୟାନ ନ ଦେଇ ମୁଁ ସିଧା ଶ୍ରେଣୀ ମୁହଁ ଚାଲିଲି। ଦୁଆର ମୁହଁରେ ଦେଖିଲି ଅନ୍ନପୂର୍ଣ୍ଣା ଦିଦି ବସିଥିଲେ। ମୁଁ ତାଙ୍କ ପାଦ ଛୁଇଁ ଜୁହାର ହେଲି। ଦିଦି ହସି ଦେଇ କହିଲେ, ଆରେ ତୁ ସ୍କୁଲ ଆସିଲୁଣି? ମୁଁ ତଳକୁ ମୁହଁ କଲି, ଜାଣିନି ଲାଜରେ କି ଡରରେ। ଦିଦିଙ୍କର ଆମ ଘରକୁ ବେଶ ସମୟ ଯିବା ଆସିବା କରନ୍ତି। ହାତ ବଢ଼େଇ ଦେଇ କହିଲେ, ସେଇଠି ବସ୍। ସିଲଟ ଖଡ଼ି ବାହାର କରିବାକୁ କହିଲେ। ମୋ ହାତ ଧରି ଏକ ଗୋଲ ବୁଲେଇ ଦେଇ କହିଲେ, ଜହ୍ନ ମାମୁଁ। ତାପରେ ଖଡ଼ି ଧରି ମଡ଼େଇବାକୁ କହିଲେ ଆଉ ମୁଁ ମଡ଼େଇବାକୁ ଲାଗିଲି। କି ଘଣ୍ଟା ପରେ ଘଣ୍ଟି ବାଜିଲା। ଶ୍ରେଣୀ ଭିତରୁ ବାହାରି ସମସ୍ତେ ଦୌଡ଼ିବାରେ ଲାଗିଲେ। କିଛି ପିଲା କନିଅର ଗଛ ଆଡ଼େ ଚାଲିଲେ। ମୁଁ ବି ପଛେ ପଛେ ଚାଲିଲି। ସ୍କୁଲ ସାମ୍ନାରେ ଧାଡ଼ି ଧାଡ଼ି କନିଅର ଗଛ। ପିଲା ଏଇଠି ଡାଳ ମାଙ୍କାଡ଼ି ଖେଳନ୍ତି। ତାକୁ ଲାଗି ମାହାରିଆ, ଆଉ ସେଇଠି ଆମର ପରିସ୍ରାଗାର। ମୁଁ ପରିସ୍ରା କରି ଫେରୁଥାଏ। ଦେଖିଲି କିଛି ପିଲା ପିଜୁଳି ଗଛ ମୂଳେ ରୁଣ୍ଡ ହୋଇଛନ୍ତି। ପାଖକୁ ଯାଇ ଅନେଇ ରହିଲି। ସେମାନଙ୍କ ଭିତରୁ କେଇ ଜଣ ପିଜୁଳି ଗଛ ବାହୁଙ୍ଗା ଆଉ ଗଣ୍ଡିକୁ ଚାଟି ପକାଉଥିଲେ। କେତେଜଣଙ୍କ ହାତରେ ଥିଲା ଖଣ୍ଡିଆ ବ୍ଲେଡ଼। ଗଛ ଗଣ୍ଡି
ଉପର ଆସ୍ତରଣକୁ କାଟିଲେ ରସ ବାହାରୁଥିଲା, ତାକୁ ଜିଭରେ ଲଗାଇ ଚାଟିଲେ ବେଶ୍ ମିଠା ଲାଗେ। ସେଇ ଅନୁଭୂତି ବି ମୋର ଅଛି। କିଛି ବାଟ ଆଗକୁ ଆସିଲି। ମାଟି ଶ୍ରେଣୀର ଠିକ୍ ପଛପଟକୁ ଥିଲା ଏକ ବଡ଼ ଗଛଟିଏ। କେହି ଜଣେ ପିଲା କ'ଣ ସବୁ ଗୋଟେଇ ଖାଉଥିଲେ। ପାଖକୁ ଯାଇ ଦେଖିଲି କଷା କୋଳି। ଗୋଟେ ପିଲା ଗଛ ଉପରକୁ ଖାବୁଡ଼ ମାରିଲା, ତଳେ ବିଛାଡ଼ି ହୋଇ ପଡ଼ିଲା କଷା କୋଳି। ମୁଁ ଯୋଡ଼େ ଦୁଇଟା ଖାଇଲି, ଆଉ କିଛି ମୋ ପକେଟରେ ପୁରାଇଲି। ମୁଁ ଯାଇ ପୁଣି ଶ୍ରେଣୀରେ ବସି ପଡ଼ିଲି। ଦିଦି ଆସିଲେ ଓ ପଢ଼ାଇବାକୁ ଲାଗିଲେ। ପୁଣି ଖେଳ ଛୁଟି ହେଲା। ସବେ ନିଜ ହାତରେ ଥାଳିଆ ଗିନା ଟିଫିନ୍ ଧରି ରୋଷେଇ ଘର ମୁହାଁ ହେଲେ। ରୋଷେଇ ଘରେ ଜଣେ ସାମାନ୍ୟ ମୋଟା ଚେହେରାର ମଣିଷଟିଏ, ଟିକେ ମୋଟା ନେଶ, କିନ୍ତୁ ସବୁବେଳେ ହସ ହସ ମୁହଁ। ସେ ଆମ ଅତି ଆଦରର ଶଙ୍କରା ଭାଇ। ମୁଁ ଶଙ୍କରା ଭାଇ ହାତକୁ ସମସ୍ତଙ୍କ ଭଳି ମୋ ଥାଳିଆଟା ବଢ଼ାଇ ଦେଲି। ସେ ଥାଳିଆରେ କ୍ଷୀରି ବାଢ଼ି ଗୋଟେ ପଟେ ଗୋଟେ ଥାଳି ପିଲାଙ୍କ ହାତକୁ ବଢ଼ାଇ ଦେଉଥିଲା। ମୋ ହାତକୁ ବଢ଼ାଇ ଦେଉ ଦେଉ କହିଲା, ଆରେ ଏ ନୂଆ ପିଲାଟି କିଏ? ମୁଁ ହସିଦେଲି। ସେ କହିଲେ, ଏଇ ଭଲ କି ଧର, ତାତିଛି। ତାଙ୍କ ମୁହଁକୁ ମୁଁ ଚାହିଁଲି। ଆତ୍ମତୃପ୍ତିର ଅନୁଭବଟିଏ ଖେଳି ଯାଉଥିଲା ସତେ ଯେମିତି ତାଙ୍କ ମୁହଁରେ। ମୁଁ ଥାଳିଆଟି ଧରି ଆଗକୁ ଯାଇ ପିଣ୍ଡା ଉପରେ ବସି ପଡ଼ିଲି। ପକେଟରୁ କାଗଜ ପୁଡ଼ିଆଟି ବାହାର କଲି। ସେଥିରେ 2 ଚାମଚ ଚିନି ଥିଲା। ତାକୁ କ୍ଷୀରି ଉପରେ ଛିଞ୍ଚି ଦେଲି। କ୍ଷୀର ଭିତରୁ ଗହମର ଭୁରୁ ଭୁରୁ ବାସ୍ନା ବେଶ୍ ବାରି ହୋଇ ପଡ଼ୁଥିଲା। ମୁଁ ବିଳମ୍ବ ନ କରି ହାତ ମାରିଦେଲି। ମୋ ହାତ ପୋଡ଼ିଗଲା ଆଉ ମୁଁ ଚାଟି ପକାଇଲି। ମୋ ଜିଭରେ ଚେଙ୍କା ଲାଗିଲା। ମୋ ମୁହଁ ଉଠାଇ ଅନ୍ୟମାନଙ୍କୁ ଚାହିଁଲି। ଜଣେ ହସି ଦେଇ ପଚାରିଲା, କେମିତି ଲାଗିଲା? ମୁଁ କିଛି ପ୍ରତିକ୍ରିୟା ଦେବା ପୂର୍ବରୁ ଆଉ ଜଣେ କହିଲା, ଯା ଗୋଟେ ଲେମ୍ବୁ ପତ୍ର ନେଇ ଆସିବୁ। ତାକୁ ଦେଖିଲି ସେ ଲେମ୍ବୁ ପତ୍ର ଚାମଚ ଭଳିଆ ଖାଉଛି। ମୁଁ ବି ଯାଇ ନେଇ ଆସିଲି। ଲେମ୍ବୁ ପତ୍ର ସେ କ୍ଷୀରିର ମହକରେ ଥିଲା କିଛି ଅଲଗା ସ୍ୱାଦର ଅନୁଭବ, ଯାହାକି ଆଜି ଯାଏ ବି ମୁଁ ପାଉନି। ଖାଇସାରି କ୍ଲାସରେ ବସିଲି। ଖେଳ ପିରିୟଡ଼ ଆସିଲା। ବହୁତ ଦୌଡ଼ା ଧାପଡ଼ା କଲୁ, ବାସ୍କେଟବଲ୍ ଖେଳିଲୁ। ଏଇ ଗୋଟିଏ ଦିନରେ ମୋର ବହୁତ ଚିହ୍ନା ଅଚିହ୍ନା ସାଙ୍ଗ ହୋଇଯାଇଥିଲେ। କିଛି ସମୟ ପରେ ନଳକୂଅ ଆଡ଼କୁ ଗଲୁ। ପିଲାଏ ନଳକୁ ମୁହଁ ଲଗାଇ ପାଣି ପିଉଥିଲେ। ମୋତେ ନଳର ହ୍ୟାଣ୍ଡେଲ୍ ଧରି ପାଣି ମାରିବାକୁ କହିଲେ। ସେମାନେ ବି ମୋ ପାଇଁ ପାଣି ମାରିଦେଲେ। ମୁଁ ପେଟେ ପାଣି ପିଇଲି। ସେତେବେଳକୁ ଛୁଟି ଘଣ୍ଟା ବାଜିଲା। ସମସ୍ତେ ଦୌଡ଼ୁଥିଲେ। ମୁଁ ଆମ ଶ୍ରେଣୀ ଆଡ଼କୁ ଦୌଡ଼ିଲି। ମୋ ବସ୍ତାନି ଧରି ବାହାରକୁ ବାହାରିଲି। ଦିଦି କହିଲେ, ଯାହା ପଢ଼ାଗଲା କାଲି ଅଭ୍ୟାସ କରି ଆସିବୁ। ମୁଁ ମୁଣ୍ଡ ହଲାଇ ହଁ କଲି। ମୁଁ ସ୍କୁଲ ପଛପଟକୁ ଆସିଲି। ଭାଇ ମୋତେ କହିଲା, କେତେ ଡେରି କରୁଛୁ, ଚାଲ ଜଲ୍ଦି, ସମସ୍ତେ ପଳେଇଲେଣି। ଆମେ ଦୁହେଁ ବସ୍ତାନିକୁ ଖାନ୍ଦରେ ଗଳେଇ ଦେଇ ବିଲ ହିଡ଼ରେ ଦୌଡ଼ିଲୁ। ଏହା ଥିଲା ସ୍କୁଲରେ ମୋର ପହିଲି ଦିନର ଅନୁଭୂତି। ଏହା ଭିତରେ ପ୍ରାୟ 30 ବର୍ଷ ବିତିଗଲାଣି। ନିକଟ ଅତୀତରେ ସେଇ ରାସ୍ତା ଦେଇ ଯାଉଥିଲି। ଦେଖିଲି ସ୍କୁଲ ଚାରିପଟେ ବୃହତ୍ ପ୍ରାଚୀର ଛିଡ଼ା ହେଇଛି। ସେ କନିଅର ଗଛ, ପିଜୁଳି ଗଛ ଓ କଷାକୋଳି ଗଛ ଆଉ ନାହିଁ ସେ ମାଟି ଶ୍ରେଣୀ ଯାହା କଳରେ ଦିନେ ବସି ଶିଖି ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲି। ଜୀବନର ଏକ ବଡ଼ ସମ୍ଭାବନାର ପ୍ରଥମ ପାହାଚ ଚଢ଼ିଥିଲି। ଆଜି କେତେ ବି ପ୍ରତିଷ୍ଠାବାନ ସୁନାଗରିକମାନଙ୍କର ସ୍ମୃତି ରହିଥିଲା ଲୁଚି ଏହି ପୁଣ୍ୟ ଶ୍ରେଣୀ ମାଟି ଶ୍ରେଣୀ ଦେହରେ। ଆଜି ସମୟ ସହ ବଦଳି ଯାଇଛି। ମୋ ସ୍କୁଲର ରୂପ ନିର୍ମାଣ ହୋଇଛି। ନୂତନ ଶ୍ରେଣୀ ଗୃହ, ଶୌଚାଳୟ, ସବୁ ସୁବିଧା ଉପଲବ୍ଧ ହୋଇଛି। ହେଲେ କମିଯାଇଛି ସମସ୍ତଙ୍କର ତା ପ୍ରତି ଆତ୍ମୀୟତା। କିନ୍ତୁ ଅତୀତ ଆଜି ବି ସ୍ମୃତି ହୋଇ ରହିଛି ଆଉ ରହିଥିବ ସବୁଦିନ।